ମା ହେଇଲୋ ମୋ ଝିଅ ଆଇଲାଣି। ଆଜି ଛୁଟି ହେଇଛି ଏତେ କାଇଁ ଛୁଟିନି କାହିଁକି? ଆଉ ଜଇଁ ଛୁଆ ଖାଇ ଜଇ ଛୁଆର ପରା ଛୁଟି ନାହିଁ। ହଉ ଆ ଘରେ। ଭିତରେ ମୁଁ ଗୋଟେ କଥା କହିବି ରାଗିବୁନି ତ? କି କଥା? ଲକ୍ଷ୍ମୀ ଏ ଲକ୍ଷ୍ମୀ। ଲକ୍ଷ୍ମୀ କିଏ? ସାବିତ୍ରୀ ଆଉ ତୋ ଭାଇ ଗୋଟେ ଝିଅ ନେଇଯାଇଛି। କିସ ହେଲା? ରାହୁଲ ଗୋଟେ ଝିଅ ନେଇଛି ତୁ ବି ମତେ କିଛି କହିନୁ ଏତେ ପର୍ଯ୍ୟନ୍ତ। ମୁଁ ସେଇ ଘରର ଝିଅ ନୁହେଁ। ତୁ ରାଗନା ମା ରାଗନା ହଉ ରାଗନା ଆଉ ମୁଁ ଡାକିକି ତାକୁ ଧରିକି ଆସେ। ଅପା ଅପା କେତେବେଳେ ଆସିଲ? ଆସ୍ତେ ଆସେ। ଆସିଲେ କିଛି ଅସୁବିଧା ହେଲାନି ତ? ନା କିଛି ଅସୁବିଧା ହେଇନି। ଅପା ଭାଇନା କାହାନ୍ତି କି? ଭାଇନାରେ ଛୁଟି ମିଳିଲାନି। ଅପା ଏଇ ତୁ ଭାଇ କି ଆଉ ମୋ ମାଆକୁ ହାତ ମୁଠା ରଖିଥିଲୁ ତୁ ଭାବୁଛୁ ମତେ ବି ହାତ ମୁଠା ରଖିବୁ ନା କଣ? ଅପା ଅପା ମତେ ଏମିତି କଣ କହିଦେଇକି ଚାଲିଗଲେ? ତାଙ୍କର କଣ ହେଇଛି? ଅପା ହେଇନିଅ ଶାଢୀଟା ପାଲଟି ଦିଅ। ମୁଁ ପିନ୍ଧିବି ଏ ସୂତା ଶାଢୀ? ଏ ସୂତା ଶାଢୀ ତ ମୋ ଘରର ଚାକରାଣୀ ବି ପିନ୍ଧିବନି। ତୁ ପିନ୍ଧିବୁ ପାଟ ମୁଁ ପିନ୍ଧିବି ସୂତା ଶାଢୀ। ନେ ତୋ ସୂତା ଶାଢୀ। ଏତେ ଭଲ ଶାଢୀ ରଖିଥିଲେ ତୁ ମତେ ସୂତା ଶାଢୀ କହୁଛୁ ପିନ୍ଧେ? ହଉ ଅପା ତମେ ରାଗନି, ତମକୁ ଯୋଉ ଶାଢୀଟା ପସନ୍ଦ ତମେ ସେଇଟା ପିନ୍ଧ। ବୋଉ ଏ ବୋଉ କଣ କିସ ହେଲା? ବୋଉ ଅପା ଆସିଲା ପାଖରୁ ମୋ ଉପରେ ଏମିତି କାଇଁ ବ୍ୟବହାର କରୁଛନ୍ତି? ସେ ଟିକେ ରାଗି ନା ଆଉ ସେଇଥିପାଇଁ ରାଗି ଯାଉଛି, ତା କଥା ଧରିବୁନି। ହଉ ବୋଉ। ଆରେ ଏଇଠି ସୁନା ଚୁଟା ରଖିଥିଲି କୁଆଡେ ଗଲା? ଅପା ଏ ଅପା ଏଇ ଥାକରେ ସୁନା ଚୁଟା ରଖିଥିଲି ଦେଖିଥିଲ କି? କିସ ହେଲା? ତୋ ଚୁଡ଼ି ମୁଁ ନେବି? ତୋ ଚୁଣି ବୋଲି ତ ଭାବିଛୁ? ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିତେ ଚାହେଁନି। ଅପା ଏ ଅପା ତମେ ରାଗୁଛ କଣ ପାଇଁ? ଅପା ଘରକୁ ମତେ ଡାକିଲେନି ନା, ନଣନ୍ଦ ଭିଡ଼ି ମତେ ଦେଲେ ନା, ନଣନ୍ଦ ଭିଡ଼ି ନଦେଲେ କିଛି ହେଲା? ଚୁଡ଼ି ଦିଟା ମୁଁ ପାଇଛି ନା,